ଚନ୍ଦ୍ର ପ୍ରଥମ ଥର ପାଇଁ ରଞ୍ଜନକୁ ମୋ ବେଡରୁମକୁ ନିମନ୍ତ୍ରଣ କରିଛି। ଆରେ ତମେ ଯେ ତାକୁ ଏମିତି ଅସମ୍ମାନିତ କରିବ, ୟା ପରେ ଯଦି ସେ ନ ଆସନ୍ତି? ତମେ ଜମା ବ୍ୟସ୍ତ ହୁଅନି, ଦରକାର ପଡ଼ିଲେ ରଞ୍ଜନକୁ ମୁଁ ପାଛୋଟି ଆଣିବି। ହଁ ତମେ ପାରିବ, କାହିଁକି ନା ତମେ ଚନ୍ଦ୍ର ନୁହଁ, ତମେ ହଉଛ ଚନ୍ଦ୍ରସେନା। ପ୍ରତି ଘର ଯଦି ତମରି ପରି ନାରୀଟିଏ ଥିବ ତାହେଲେ ସବୁ ପୁରୁଷ ମୋ ଭଳି ଚନ୍ଦ୍ରସେନା ହେଇଯିବେ। ମୋ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଯାହା କହୁଛି ସେଇଆ କର। କହିଲି ପରା ଘର ଭିତରକୁ ଯାଉ ବୋଲି। ତମ ଇଚ୍ଛା? ଓ ମୋ ଇଚ୍ଛା। ମୋ ମୁଣ୍ଡ ଗରମ କରନା କହୁଛି। ବହୁତ ସହିଲିଣି, ଆଉ ସହିବାର ସୀମା ଟପି ଗଲେ ମୁଁ କେତେବେଳେ ବି କିଛି କ୍ରାଇମ କରିଦେଇପାରେ। ମାରିଦେବି ତମକୁ। ତମେ ମରିଗଲେ ତମ ଦେହର ଭୋକ ବି ମରିଯିବ। କ୍ରାଇମ କରିବ ତମେ? ମର୍ଡର କରିବ ତମେ? ଆନିକୁ ତମେ ମର୍ଡର କରିବ? ତମେ ପୁଣି ମତେ ମର୍ଡର କରିବ ନାହିଁ? ଆଚ୍ଛା, ମତେ ମର୍ଡର କରିବା ପୂର୍ବରୁ ଯଦି ଆନି ତମକୁ ଜୀବନରୁ ମାରିଦେଲି କଣ ହବ ତମ ଅବସ୍ଥା? କୁହ। କାହା ସାହସ ପାଇ ତମେ ମତେ କହିଲ ମର୍ଡର କରିଦବ ବୋଲି? ତମେ ମତେ ମର୍ଡର କରିବା ପୂର୍ବରୁ ମୁଁ ଏବେ ଏଇଠି ତମକୁ ଜୀବନରୁ ମାରିଦେବି। କେହି ତମକୁ ମୋ ହାତରୁ ରକ୍ଷା କରିପାରିବେନି ଚନ୍ଦ୍ର, କେହି ତମକୁ ବଞ୍ଚେଇ ପାରିବେନି। ମୁଁ ଏବେ ଏଇଠି ତମକୁ ଜୀବନରୁ ମାରିଦେବି। सांग तू मत भूल बुझुच कि? ना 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 एथरे मोर किछि भी भूल नहीं। मु तो केवल निमंत्रण रक्षा करबा पे आस्तिली। अरे यार, तो बिछुणा असजड़ा हेले मोर भी तो पेट्रोल पड़ीची ना, तेणु हिसाब बराबर अच्छी। बाय। ମୁଁ ବି ତମ ସାଙ୍ଗରେ ଯିବି, ଆଉ ୟା ପରେ ଏଇଟାକୁ ଡିଭୋର୍ସ ଦେବି। ୟେସ୍, ମୁଁ ଏଇଟାକୁ ଡିଭୋର୍ସ ଦେବି। नहीं नहीं नहीं, तुम्हें तो चली जाओनी। तुम्हें चली गले तुम सहित ए घर मान सम्मान भी चली जीव। प्लीज आनी तुम्हें बुझी जाओ। मु तुम कथा दउची, आज जो मु तुमर कोनोसी कथार प्रतिवाद करिबिनी। ସେଦିନ ଠିକ୍ ତମେ ମତେ ଏଇ କଥା କହିଥିଲ, ବଞ୍ଚିଥିବା ପର୍ଯ୍ୟନ୍ତ ତମର କୌଣସି କଥାରେ ମୁଁ କେବେ ବି ପ୍ରତିବାଦ କରିବିନି ବୋଲି ତମେ ହିଁ ମତେ କହିଥିଲ। ତାହେଲେ ଆଜି ପୁନର୍ବାର ଭୁଲ କାହିଁକି କଲ? କଣ ପାଇଁ ତମେ ଭୁଲ କଲ? କୁହ ଚନ୍ଦ୍ର, କାହିଁକି?
ନାଇଁ ଆଜି ଯୋଉ ଭୁଲ କଲି ସେଥିପାଇଁ କେବଳ ରମଜାନ ହିଁ ଦାୟୀ। ଏମିତିରେ ତମ ପୁରୁଷ ପଣିଆକୁ ସେ ଆଗରୁ ମାପି ସାରିଥିଲା, ତଥାପି ତା ସାମ୍ନାରେ ତମକୁ କିଛି କହିନଥିଲେ ସେ ସବୁଆଡେ ବୁଲି ବୁଲି କହିଥାନ୍ତା ମୁଁ ଗୋଟେ ମାଇ ଝିଅ। ତମକୁ ବିରୋଧ କରିବାର ଇଚ୍ଛା ମୋର ନଥିଲା, ଖାଲି ଖାଲି ଟିକେ ମୁଁ ଅଭିନୟ କରୁଥିଲି। ହେଲେ ମୋ ଅଭିନୟ ସକ୍ସେସ୍ ହେଲାନି, ମୁଁ ଆଜି ଧରା ପଡ଼ିଗଲି। କିନ୍ତୁ ତୁ ତ ଡୋର କ୍ଲୋଜ କଲା ବେଳେ ତୋ ଷ୍ଟାଣ୍ଡାର୍ଡଟାକୁ ମୁଁ ମାପି ସାରିଥିଲି। ତେଣୁ ଏଠି ଏମିତି ଅଭିନୟ କରିବା କ'ଣ ଦରକାର ଥିଲା? ଦେଖ ସାଙ୍ଗ, ମୁଁ ତତେ ଆଗରୁ କହିଥିଲି ଆଉ ଏବେ ବି କହୁଛି, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ତ କେବଳ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଆସିଥିଲି। ତେଣୁ ମୁଁ ଆସୁଛି, ଗୁଡ୍ ବାଏ। ଶୁଣି ଯା ରମଜାନ, ସ୍କୁଲରେ ପାଠ ପଢ଼ିଲା ବେଳେ ତୁମ ଚକୋଲେଟ ଆଇସ୍କ୍ରିମ୍ ଏମିତି କେତେ କ'ଣ ଖାଇଛୁ। ହଁ, ଏମିତିକି ମୋ ଟିଫିନ୍ ବକ୍ସର ଟିଫିନ୍କୁ ତୁ ଅଇଁଠା କରିଦେଇଛୁ। ଆରେ ମୁଁ ସେତେବେଳେ ମୁଁ ତତେ କିଛି କହିନଥିଲି, ଆଉ ଆଜି ଆଜି ମୋ ସ୍ତ୍ରୀକୁ ଅଇଁଠା କରିଥିଲୁ ବୋଲି ମୁଁ ତତେ କାହିଁକି କହିବି? କାହିଁକି କହିବି ମୁଁ? ହେଲେ ସାଙ୍ଗ,